ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଯଦି ଆପଣ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଯଦି ୟୁଟ୍ୟୁବରେ ଡେଲି ଭିଡ଼ିଓ ଅପଲୋଡ଼ କରନ୍ତି, ତ ଆପଣଙ୍କର ଯଦି ଭିଡ଼ିଓରେ କପିରାଇଟ୍ ଆସେ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସେ, ତାହେଲେ କ'ଣ ହୁଏ? ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ଯାଇକି ସେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, ଯଦି ଆପଣ ଜଣେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ତ। ଠିକ୍ ଅଛି। ତ ଆଜି ବର୍ତ୍ତମାନ ମୁଁ ଭିଡ଼ିଓ ଅପଲୋଡ଼ କରିନି। ଏବେ ରାତି 10 ହେଇଗଲାଣି। ବର୍ତ୍ତମାନ ମୁଁ ଖାଇ ପିଇକି ଆରାମରେ ଭିଡ଼ିଓ ବନେଇ ପାରିବି। ବର୍ତ୍ତମାନ ଦେଖିପାରୁଥିବେ, ରୁମ୍ରେ ମୁଁ ଅଛି ଏକୁଟିଆ। ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଯଦି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓକୁ କେମିତି ଟିକେ ଭାଇରାଲ କରିପାରିବେ, ୟୁଟ୍ୟୁବ ଚ୍ୟାନେଲକୁ କେମିତି ଟିକେ ଡେଭଲପ୍ କରିକି ଗ୍ରୋ କେମିତି କରିପାରିବେ। ଠିକ୍ ଅଛି। ସେଇ ବିଷୟରେ ମୁଁ ଛୋଟିଆ ଛୋଟିଆ ନଲେଜ ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି। ତ ସବୁଠୁ ପ୍ରଥମେ ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ବନେଇଲେ। ୟୁଟ୍ୟୁବ ଚ୍ୟାନେଲ ବନେଇଲା ବେଳେ ଫାଷ୍ଟ ଭିଡ଼ିଓ ଆପଣ କୋଉ ଭିଡ଼ିଓ ବନଉଛନ୍ତି? ଆପଣଙ୍କର ଯଦି ବ୍ଲଗ ଚ୍ୟାନେଲ, ତ ମାଇ ଫାଷ୍ଟ ବ୍ଲଗ। ୟୁଟ୍ୟୁବରେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ ମାଇ ଫାଷ୍ଟ ବ୍ଲଗ। ଯଦି ଆପଣ ଫାଷ୍ଟ ବ୍ଲଗ ବନଉଛନ୍ତି, ପ୍ରଥମରୁ ଆପଣଙ୍କର 1ରୁ 30 ସେକେଣ୍ଡ ଯୋଉ ରହୁଛି ଭିଡ଼ିଓ, ସେଇ ଇଣ୍ଟ୍ରୋରେ ଆପଣ ନିଶ୍ଚିତ ଟିକେ ଭଲ ଇଣ୍ଟ୍ରୋଟିଏ ଦେବେ। ମାନେ ମନେ କରନ୍ତୁ, ଆପଣ କୋଉ ପାର୍କକୁ ବୁଲିବାକୁ ଯାଇଛନ୍ତି। ଆପଣଙ୍କର ପାର୍କରେ ଯୋଉ ମିନିମମ୍ ଆପଣଙ୍କ 4ରୁ 5 ମିନିଟ ଭିତରେ ଯୋଉ ଆପଣ ଯାହା ବି ଆପଣ ଭିଡ଼ିଓ ବନେଇଲେ, ସେଇ 4ରୁ 5 ମିନିଟ ଭିତରେ ଆପଣଙ୍କର ମେନ୍ ଜିନିଷ କୋଉଟା ରହିଲା, ସେଇ ମେନ୍ ଜିନିଷକୁ ଆପଣ 1ରୁ 30 ସେକେଣ୍ଡ ବିଷୟରେ ସେଇଠି ଆପଣଙ୍କର ଦେବେ, ଯୋଉଥିରେ କି ଆପଣ ଅଡିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ। ସେଇଥିରେ ହିଁ ଆପଣଙ୍କର ଆସିବ ଏନଗେଜମେଣ୍ଟ, ଭ୍ୟୁଜ୍, ଆପଣଙ୍କର ଭିଡ଼ିଓ ଭାଇରାଲ ନିଶ୍ଚିତ ଭାବରେ ହେବ। 1ରୁ 30 ସେକେଣ୍ଡ ବିଷୟରେ ଯଦି ଆପଣ ଟିକେ ଅଡିଏନ୍ସକୁ ଆପଣଙ୍କ ଭିଡ଼ିଓରେ ଦେଖେଇ ପାରିଲେ। ତ ଏମିତି ବହୁତ ସାରା ୟୁଟ୍ୟୁବର ଅଛନ୍ତି, 95% ୟୁଟ୍ୟୁବର ଅଛନ୍ତି, ଯୋଉମାନେ କି କ୍ୟାମେରା ଧରିକି, ମତଲବ ପବ୍ଲିକ ସାମ୍ନାରେ, ସେମାନେ କ୍ୟାମେରା ସାମ୍ନାରେ ଏମିତି କଥା କହିପାରନ୍ତିନି। ମାନେ ସେମାନେ ସେମାନେ ଭାବନ୍ତି ସାମ୍ନା ବାଲା କ'ଣ ଭାବୁଛି। ପବ୍ଲିକଙ୍କ ସାମ୍ନାରେ, ଏମିତି ପବ୍ଲିକ ସାମ୍ନାରେ ସେମାନେ କଥା ହେଇପାରନ୍ତି, କ୍ୟାମେରା ସାମ୍ନାରେ। ଠିକ ଅଛି। ତ ଆପଣ ସେମିତି ଭାବିବେନି। ଆପଣ ଯଦି ପାର୍କ ଯାଉଛନ୍ତି, କୋଉ ପବ୍ଲିକ ସାମ୍ନାରେ କୋଉଠି କ'ଣ କିଛି ଖାଉଛନ୍ତି, ଆପଣ ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣ ପୁରା ଆପଣଙ୍କର ଯୋଉ କନଫିଡେନ୍ସ ରହିଛି, ସେଇଟା ପୁରା ହାଇ ଲେଭେଲ ରହିବା ଦରକାର। ଠିକ ଅଛି। ଆପଣ ଦେଖନ୍ତୁ, ଏମିତି ଏମିତି କ୍ୟାମେରା ଏମିତି ଧରିବେ, ଆରାମସେ ଆପଣ ବ୍ଲଗ ଭିଡ଼ିଓ ସୁଟ୍ କରିପାରିବେ। ଠିକ ଅଛି। ଆପଣଙ୍କର ଯୋଉ କନଫିଡେନ୍ସ ପୁରା ହାଇ ଲେଭେଲ ହେବା ଦରକାର। ଯଦି ଆପଣ ଯଦି ୟୁଟ୍ୟୁବର ଆପଣ ବ୍ଲଗ ଭିଡ଼ିଓ ସୁଟ୍ କରନ୍ତି, ତ ଆପଣ ଯେତେବେଳେ ଫାଷ୍ଟ ବ୍ଲଗ ଆପଣ ଯେତେବେଳେ ସୁଟ୍ କରିକି ଆପଣ ଅପଲୋଡ଼ କରୁଛନ୍ତି, ଆପଣ କୋଉ ବିଷୟରେ ଭିଡ଼ିଓ ବନଉଛନ୍ତି? ମାଇ ଫାଷ୍ଟ ବ୍ଲଗ। ଏବେ ବର୍ତ୍ତମାନ ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି ମାଇ ଫାଷ୍ଟ ବ୍ଲଗ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣଙ୍କ ୟୁଟ୍ୟୁବରେ ର୍ୟାଙ୍କ କରିବ, ଆପଣଙ୍କର ଅଡିଏନ୍ସ ନାହାନ୍ତି ସେଥିରେ। ଠିକ ଅଛି। ଆପଣଙ୍କର ସବସ୍କ୍ରାଇବ ଜିରୋ ସବସ୍କ୍ରାଇବର, ଆପଣଙ୍କ ଭ୍ୟୁଜ୍ କେମିତି ବଢ଼ିବ, ସବସ୍କ୍ରାଇବ କେମିତି ବଢ଼ିବ? ମାଇ ଫାଷ୍ଟ ବ୍ଲଗ ବର୍ତ୍ତମାନ ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି। ଠିକ ଅଛି। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ତ ଆପଣ ଦେଖନ୍ତୁ, ଆପଣଙ୍କର ଯୋଉ ରହିଛି ଟାଇଟେଲ, ଡେସ୍କ୍ରିପସନ, ଟ୍ୟାଗ, ଏଇ ତିନିଟା ଜିନିଷରେ ଆପଣ ଲେଖିବେ ମାଇ ଫାଷ୍ଟ ବ୍ଲଗ, ହ୍ୟାସଟ୍ୟାଗ ଦେଇକି, ଆଟ୍ the rate ଦେଇକି ଆପଣ ତାପରେ ଆପଣଙ୍କର ଯୋଉ ବି ଦେଇଛନ୍ତି ୟୁଟ୍ୟୁବର ନାଁ, ସେ ଆଟ୍ the rate ଲେଖିକି ଆପଣଙ୍କର ୟୁଟ୍ୟୁବର ନାଁଟି ନିଶ୍ଚିତ ଦେବେ। ଆଉ ଟାଇଟେଲ ଲେଖିବେ ମାଇ ଫାଷ୍ଟ ବ୍ଲଗ। ଟାଇଟେଲ, ଡେସ୍କ୍ରିପସନ, ଆଉ ଗୋଟେ ରହିଛି ଆପଣଙ୍କର ଟ୍ୟାଗ୍ସ, ଯୋଉଥିରେ କି ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ ଯଦି ସର୍ଚ୍ଚ କରନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ସେଠି ଶୋ କରିବ। ଠିକ ଅଛି। ବର୍ତ୍ତମାନ ନୂଆ ବ୍ଲଗ ଯେତେବେଳେ ବି ସୁଟ୍ କରୁଛନ୍ତି, ଆପଣ ଏତିକି ଜିନିଷ ନିଶ୍ଚିତ କରନ୍ତୁ। ଏତିକି ଜିନିଷ କଲେ, ଆପଣ ଡେଲି ଭିଡ଼ିଓ ସୁଟ୍ କରନ୍ତୁ, ଡେଲି ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ଆପଣଙ୍କର କନସିଷ୍ଟେନ୍ସି, ମତଲବ ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରିବେ। ଡେଲି ଗୋଟେ ଲଙ୍ଗ ଭିଡ଼ିଓ, ମିନିମମ୍ 4ରୁ 5 ମିନିଟ୍ ହେବା ଦରକାର। ସେଥିରେ ଆପଣଙ୍କର ଯେଉଁ ମେନିଆର ମେନ୍ ମେନ୍ ଭିଡ଼ିଓର ମେନ୍ ମେନ୍ ପାର୍ଟସ୍ ରହିଛି, ସେଥିରେ ଆପଣଙ୍କ 1 ସେକେଣ୍ଡରୁ 30 ସେକେଣ୍ଡ ବିଷୟରେ ଆପଣ ଯେଉଁ ଆପଣଙ୍କର ଭ୍ୟୁଜର, ମତଲବ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେଇ 1ରୁ 30 ସେକେଣ୍ଡ ବିଷୟରେ ସେଇଠି ଆପଣ ଦେଖେଇବେ। ଠିକ୍ ଅଛି। ଆପଣ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଗୋଟେ ସର୍ଟ ଭିଡ଼ିଓ, ଗୋଟେ ଲଙ୍ଗ ଭିଡ଼ିଓ, ଗୋଟେ ସର୍ଟ ଭିଡ଼ିଓ ଆପଣ ଡେଲି ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚିତ ଭାବରେ ଡେଭଲପ୍ କରିବ। ନିଶ୍ଚିତ ଭାବରେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ରହିଛି, ଆପଣଙ୍କର ମାଇ ଫାଷ୍ଟ ବ୍ଲଗ, ଏଇ ଭିଡ଼ିଓ ଆପଣଙ୍କ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଭିଡ଼ିଓ ଆପଣଙ୍କର ନିଶ୍ଚିତ ଭାବରେ ଭାଇରାଲ୍ ହେବ। ଠିକ୍ ଅଛି। ଗୋଟେ ସର୍ଟ ଭିଡ଼ିଓ ବି ଆପଣ ଡେଲି ଅପଲୋଡ଼ କରନ୍ତୁ। ଓକେ, ଧନ୍ୟବାଦ, thank you.